ବୁଝେ ଧର ଆଗ ଆଡ଼େ କଲେ ଜଣା ପଡ଼ିବ ଏବେ ଗା ହଁ ମୁଁ ଗୁରିରେ ମତେ ଦେଖାଯାଏ ସେ ଦେଖା ସବୁ କିଛି ହବ ନାହିଁ କିଛି ଜାଣିପାରିବୁନି ହଁ ପାଟରେ କୋଉଠି ଯାଉ ମୁଁ ପାଠ ଲୋଡ କରୁଛି ଆଉ ତ ଏଇଠି ଲୋଡ କରୁଛ ରେ ତୋ ମନକୁ ତୁ ଆଇଛୁ ଭାଇ କାଟିଲେ କହିବୁ ଆଖି ବୁଝ ଆଖି ବୁଝ ଆଖି ବୁଝ ଆଖି ବୁଝ ଆଖି ବୁଝ ତା ନାକ ପାଟି ଯିବୁ କିଛି ହବ ନାହିଁ କିଛି ଜାଣିପାରିବୁ ପାଟଚୁ କିଛି ନାହିଁ ସଇଲା ବା ଆଉ କଣ ଅଛି ଦାନ୍ତ ଅଛି ସଇଲା ବା ସରିଗଲା ସଇଲା ଆଉ ତ ବୁଢା ପେଟ କାମ ସିଆଡେ କମିବନି ଆଉ ଦିଅ ହେଲାଣି ବା ଆଉ ଥରେ ଦିଅ ସନ୍ଧ୍ୟାବେଳେ ସଇଲା କାନ୍ଦୁଛୁ କାଇଁ